ଭାରତୀୟ ସେନାର ଅଗ୍ନିବୀର କିମ୍ବା ଅନ୍ୟ କୌଣସି ଶ୍ରେଣୀରେ ନିଯୁକ୍ତ ହେବା ପାଇଁ ପଞ୍ଜୀକରଣ ଏବଂ ଅନଲାଇନ୍ ଆବେଦନ କିପରି କରିବେ, ତାହା ଆମର ଏହି ଭିଡ଼ିଓଟି ଆପଣଙ୍କୁ ଜଣାଇଦେବ। ଆମେ ଆପଣଙ୍କୁ ସ୍ୱାଗତ କରୁଛୁ ଆମର ଏହି ଭିଡ଼ିଓକୁ। ପ୍ରଥମେ www.joinindianarmy.nic.in ୱେବସାଇଟ୍ଟି ଖୋଲନ୍ତୁ। ପଞ୍ଜୀକରଣ ବା ରେଜିଷ୍ଟ୍ରେସନ୍ ପ୍ରକ୍ରିୟା ପାଇଁ ଆବେଦନକାରୀଙ୍କୁ ନିଜର ଆଧାର କାର୍ଡ଼ ସହିତ ସଂଯୁକ୍ତ ମୋବାଇଲ୍ ନମ୍ବର କିମ୍ବା ମ୍ୟାଟ୍ରିକ୍ ସାର୍ଟିଫିକେଟ୍ର ଆବଶ୍ୟକତା ରହିବ। ଏଥିରେ ଆପଣ ଜାଣିପାରିବେ, ଭାରତୀୟ ସେନାରେ ସାମିଲ ହେବା ପାଇଁ କିପରି ପଞ୍ଜୀକରଣ କରିବେ। ଯଦି ଆପଣ ପୂର୍ବରୁ ପଞ୍ଜୀକରଣ କରିଛନ୍ତି, ତାହେଲେ ଭିଡ଼ିଓର 4 ମିନିଟ୍ 22 ସେକେଣ୍ଡ ହେବା ପରଠାରୁ ଆପଣ ଦେଖି ରଖନ୍ତୁ। ୱେବସାଇଟ୍ରେ ଲଗ୍ଇନ୍ କରିବା ପାଇଁ କ୍ୟାପଚା ଟେକ୍ସଟ ପୂରଣ କରନ୍ତୁ। ଏଣ୍ଟର ୱେବସାଇଟ୍ରେ କ୍ଲିକ୍ କରନ୍ତୁ। ଆବେଦନକାରୀ ରେଗୁଲାର କ୍ୟାଡର କିମ୍ବା ଅଗ୍ନିପଥ ମେନୁରେ ପଞ୍ଜୀକରଣ କରିପାରିବେ। ୟୁଜର ରେଜିଷ୍ଟ୍ରେସନରେ କ୍ଲିକ୍ କରନ୍ତୁ। ରେଜିଷ୍ଟ୍ରେସନ ସମୟରେ ଆପଣଙ୍କୁ ଆଧାର କାର୍ଡ଼, ମ୍ୟାଟ୍ରିକ୍ ସାର୍ଟିଫିକେଟ୍, ସିଗ୍ନେଚରର ସ୍କାନ୍ କପି, ଯାହାକି 5 କେବିରୁ 10 କେବି ଥିବ, ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋର ସଫ୍ଟ କପି, ଯାହାକି 5 କେବିରୁ 20 କେବି, ଓଟିପି ପାଇବା ପାଇଁ ଆଧାର ଲିଙ୍କ୍ ଥିବା ମୋବାଇଲ୍ ନମ୍ବର, ଆକ୍ଟିଭ୍ ଥିବା ଇମେଲ୍ ଆଇଡି, କ୍ୱାଲିଫାଇଂ କୋର୍ସେସ୍ର ସାର୍ଟିଫିକେଟ୍ସ, ନିଜର ପୂର୍ଣ୍ଣ ଠିକଣା, ଏହିସବୁର ଆବଶ୍ୟକତା ରହିବ। ରେଜିଷ୍ଟ୍ରେସନ୍ କରିବା ପୂର୍ବରୁ ଇନଷ୍ଟ୍ରକ୍ସନ୍କୁ ନିଶ୍ଚିତ ପଢ଼ନ୍ତୁ। କଣ୍ଟିନ୍ୟୁରେ କ୍ଲିକ୍ କରନ୍ତୁ। ଏବେ ପର୍ସନାଲ୍ ଡିଟେଲ୍ସରେ ଆପଣ ଦୁଇଟି ଅପସନ୍ ଦେଖିପାରିବେ, ଆଧାର ନମ୍ବର ଏବଂ ମ୍ୟାଟ୍ରିକ୍ ସାର୍ଟିଫିକେଟ୍। ଆଧାର ନମ୍ବର ସହିତ ରେଜିଷ୍ଟ୍ରେସନ୍ କରିବା ପାଇଁ ଦେଖନ୍ତୁ। ଯଦି ଆପଣ ଆଧାର ନମ୍ବର ଅପସନ୍କୁ ଚୁଜ୍ କରି ଫେଚ୍ ଫ୍ରମ୍ ଡିଜିଲକର୍ ଅପସନ୍ରେ କ୍ଲିକ୍ କରିବେ, ତାହେଲେ ଡିଜିଲକର୍ ଓପନ୍ ହୋଇଯିବ। ସେଥିରେ ଆପଣ ଆଧାର ନମ୍ବର ପୂରଣ କରି ନେକ୍ସଟରେ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କ ରେଜିଷ୍ଟର ମୋବାଇଲ୍ ନମ୍ବରକୁ ଓଟିପି ଆସିଯିବ। ଓଟିପି ନମ୍ବର ଦେଇ କଣ୍ଟିନ୍ୟୁରେ କ୍ଲିକ୍ କରନ୍ତୁ। ନେକ୍ସଟ ଆପଣ ଆଲାଉ ଅପସନ୍ରେ କ୍ଲିକ୍ କଲେ ଡିଜିଲକର୍ରୁ ଅଟୋମେଟିକାଲି ଆପଣଙ୍କ ନାଁ, ଠିକଣା ଏବଂ ଜନ୍ମ ତାରିଖ ଡିଜିଲକର୍କୁ ଆସିଯିବ। ଯଦି ଆପଣଙ୍କ ନାଁ ଏବଂ ଜନ୍ମ ତାରିଖ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ସହିତ ମିଶୁନାହିଁ, ତେବେ ଆପଣ ରେଜିଷ୍ଟ୍ରେସନ୍ କରିବା ପୂର୍ବରୁ ଆଧାର କାର୍ଡ଼ ସଂଶୋଧନ କରିନିଅନ୍ତୁ। ଏବେ ବାଲାନ୍ସ ଫିଲ୍ଡକୁ ପୂରଣ କରନ୍ତୁ। କ୍ୟାପଚା ଟେକ୍ସଟ ପୂରଣ କରନ୍ତୁ। ସବମିଟ୍ରେ କ୍ଲିକ୍ କରନ୍ତୁ। ଏବେ ଆପଣଙ୍କ ଇମେଲ୍ ଆଇଡ଼ିରେ ଗୋଟିଏ ଓଟିପି ଆସିଯିବ। ଓଟିପି ଏବଂ କ୍ୟାପଚା ଟେକ୍ସଟ ଦେଇ ସବମିଟ୍ରେ କ୍ଲିକ୍ କରନ୍ତୁ। ଏବେ ଆପଣଙ୍କୁ ପର୍ସନାଲ୍ ଡିଟେଲ୍ସ, କଣ୍ଟାକ୍ଟ ଡିଟେଲ୍ସ ଏବଂ ଏଜୁକେସନ୍ ଡିଟେଲ୍ସ ଦେବାକୁ ପଡ଼ିବ। ଜଏନ୍ ଇଣ୍ଡିଆନ୍ ଆର୍ମି ୱେବସାଇଟ୍ରେ ଆପଣଙ୍କ ଇମେଲ୍ ଆଇଡ଼ି ହିଁ ଆପଣଙ୍କ ୟୁଜର୍ ନେମ୍ ରହିବ। ପାସୱାର୍ଡ଼ ସେକ୍ସନରେ ଆପଣ ଇନଷ୍ଟ୍ରକ୍ସନ୍ ଅନୁସାରେ ଲଗ୍ଇନ୍ ପାସୱାର୍ଡ଼ ତିଆରି କରିପାରିବେ। ଭେରିଫିକେସନ୍ କୋଡ଼୍ ଲେଖିବା ସମୟରେ ବଡ଼ ଓ ସାନ ଅକ୍ଷରର ଠିକ୍ ବ୍ୟବହାର କରିବା ଆବଶ୍ୟକ। କ୍ୟାପଚା ଦିଅନ୍ତୁ ଓ ସେଭ୍ ଉପରେ କ୍ଲିକ୍ କରନ୍ତୁ। ଏବେ ଦେଖିବା, ମ୍ୟାଟ୍ରିକ୍ ସାର୍ଟିଫିକେଟ୍ରେ କେମିତି ରେଜିଷ୍ଟ୍ରେସନ୍ କରିବେ। ଯଦି ଆପଣ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଅପସନ୍କୁ ଚୁଜ୍ କରୁଛନ୍ତି, ତାହେଲେ ଡିଜିଲକର୍ ସାଇଟ୍କୁ ଯିବାକୁ ପଡ଼ିବ। ଆପଣଙ୍କୁ ମ୍ୟାଟ୍ରିକ୍ ବୋର୍ଡ଼ର ନାମ ଦେବାକୁ ହେବ ଏବଂ ଆବଶ୍ୟକ ସ୍ଥାନ ପୂରଣ କରିବାକୁ ହେବ। ଏବେ ଫାଇଣ୍ଡ ବଟନରେ କ୍ଲିକ୍ କରନ୍ତୁ। ଅଟୋମେଟିକାଲି ଡିଜିଲକର୍ରୁ ଆପଣଙ୍କ ନାମ, ପିତାଙ୍କ ନାମ, ଜନ୍ମ ତାରିଖ ଆସିଯିବ। ଏବେ ବାଲାନ୍ସ ଫିଲ୍ଡ ପୂରଣ କରିବେ। ଆଧାର ଅପସନ୍ରେ ଯେପରି କରାହେବ, ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଅପସନ୍